ଭବିଷ୍ୟତ ସହ ଖେଳ ସ୍ମାର୍ଟ ସ୍କୁଲ ନାଁରେ ଚାଲିଛି ମହା ଘୋଟାଲା। ସ୍କୁଲ ନିର୍ମାଣରେ ବ୍ୟବହାର ହେଉଛି ନିମ୍ନମାନର ସାମଗ୍ରୀ। ଥରେ ଏହି ଭିଜୁଆଲକୁ ଦେଖନ୍ତୁ, କିଭଳି ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଉଛି ନିମ୍ନମାନର ସିମେଣ୍ଟ। ତଳେ ପଡ଼ୁଥିବା ଟାଇଲକୁ ମଧ୍ୟ ଦେଖନ୍ତୁ, ଏହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ହେଉଛି ପୁରୀ କାକଟପୁର ପାଟପୁର ଗାଁରେ ଥିବା ବରୁଣେଇ ହାଇସ୍କୁଲର। 5G ମାଧ୍ୟମରେ ଏହାକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବାକୁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହେଲେ ଶସ୍ତା ସାମଗ୍ରୀ ବ୍ୟବହାର କରି ଟଙ୍କା ହରିଲୁଟ କରୁଛନ୍ତି ବିଡିଓ ଓ ଜେଇ। ସ୍କୁଲ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ବିଡିଓଙ୍କର ହୋଇଥିବା ବେଳେ ଜଣେ ଠିକାଦାରଙ୍କୁ ଲଗାଇ କାମ ହେଉଛି। ବିଜେଡି ନେତା ମଙ୍ଗୁଳି ପାତ୍ର ଜୋର ଜବରଦସ୍ତ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ତଦାରଖରେ କାମ ହେଉଥିବା ବେଳେ କିଭଳି ନିମ୍ନମାନର ସାମଗ୍ରୀ ବ୍ୟବହାର ହେଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ପିଲାବେଳକୁ 3 ବର୍ଷର ସିମେଣ୍ଟରେ କାମ ହେଉଛି, ବିଲକୁଲ ମୁଣ୍ଡା ସିମେଣ୍ଟ ଟାଇଲ ପୁରା ନିମ୍ନମାନର ଟାଇଲ, ଗୋଟେ ଟାଇଲ ଉପରେ ପଡ଼ିଲେ ଗୋଟେ ଟାଇଲ ତଳେ, ଏମିତି ଭଙ୍ଗା ଟାଇଲ ବି ଜଏଣ୍ଟ ହେଇପଡ଼ୁଛି। ଦାବି ରଖିବି ତ ନିମ୍ନମାନର କାମ ହେଉଛି, କାମଟା ବନ୍ଦ କରନ୍ତୁ। ଏଇଭଳିଆ ନିମ୍ନମାନର ସିମେଣ୍ଟ ଲଗେଇକିରି କାମ କରିକିରି କଣ୍ଟ୍ରାକ୍ଟର ପଇସା ନେବା ବ୍ୟତୀତ ଆଉ କ'ଣ ଲାଭ, କ'ଣ ସାଧାରଣ ଲୋକଙ୍କ ଲାଭ କ'ଣ ଭିତରେ। ପିଲାଙ୍କୁ ଉଚ୍ଚମାନର ଶିକ୍ଷା ଯୋଗାଇ ଦେବାକୁ ସ୍ମାର୍ଟ ସ୍କୁଲ ନିର୍ମାଣ ହେଉଥିବା ବେଳେ କାକଟପୁରର ଏହି ଘଟଣା ଦେଖି ଯୋଜନାର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ନିର୍ମାଣରେ ଏଭଳି ଦୁର୍ନୀତିକୁ କିଏ ପ୍ରଶୟ ଦେଉଛି? ଏହା ଠିକା କାମ ହୋଇନଥିବା ବେଳେ ବିଜେଡି ନେତାଙ୍କୁ ସେଠାକୁ କିଏ ପଠାଇଛି? ଏକ୍ସପାୟାର ହୋଇଥିବା ମୁଣ୍ଡା ସିମେଣ୍ଟ ବ୍ୟବହାର କରିବାକୁ କିଏ ଦେଲା ଅନୁମତି? ସବୁ ଜାଣି କାହିଁକି ଚୁପ୍ ପ୍ରଧାନ ଶିକ୍ଷକ? ଟଙ୍କା ଲୁଟ୍ରେ ବିଡିଓ ଓ ଜେଇଙ୍କ ଭାଗ ଅଛି କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ କାକଟପୁରବାସୀ। ବିନା କ୍ରାଇମରେ କୋଉ ଜାଗା ଲଗ, ମୁଁ ପୁରା କେରକାନା ମୁଁ ଦେଖୁଛି, ସବୁଗୁଡ଼ାକ କାମ ଷ୍ଟାର୍ଟ ହେଲେ ଦେଖୁଛି। ସେ କାମ ତାଙ୍କର ଇଲେକ୍ସନ ଫିଲେକ୍ସନ ସହ ଦେଖୁଛି, ବଡ଼ପଟ ହେଉଛି, ସବୁ ସିଙ୍ଗିଲ ଫଟୋ ଆସିଛି, ଭଲ ରଙ୍ଗ ସେଗୁଡ଼ା ଶସ୍ତା ରଙ୍ଗ ନୁହଁ, ସେଇଥିରେ କିଛି ନାହିଁ, ସେ ବିଡ଼ିଓଙ୍କର କାମ ସବୁ। ଏ ଘଟଣା ହେଉଛି କ'ଣ, ଏଇ ଯେଉଁ କାମ ସବୁ ହୁଏ, ଯେଉଁ 5G କାମଟା ହୁଏ, ବିଡ଼ିଓଙ୍କୁ ଆମେ ଦେଇଦେଲେ, ଆପଣ ତ ଜାଣିଛନ୍ତି ଦେଲେ, ବିଡ଼ିଓ କ'ଣ କରନ୍ତି ନା, ସେ ତ ନିଜେ କେଉଁଠୁ କରିବେନି, କାହାକୁ ଲଗେଇକି କରିବେ, ଖୋଲା କଥା ଯେହେତୁ ଗାନ୍ଧୀ ଗାଁରେ ସେ କଲେ। ରିଜେକ୍ଟ ଟାଇଲ ବିକ୍ରି ହୋଇଯାଏ ଶସ୍ତା ରେଟ୍ରେ, ଟାଇଲର କଷ୍ଟ 20%, ସେଇ ଟାଇଲ ବି କାମ ହେଉଛି। ଆଉ ବାକି କାଲି ମୁଁ ଶୁଣିଲି କ'ଣ ସିମେଣ୍ଟ ମୁଣ୍ଡା ବିଷୟରେ, ସେଇଠି ଯେଉଁ ଲୋକ ସିମେଣ୍ଟ କାମ କରୁଥିଲା, ମୁଁ ତାକୁ ପଚାରିଲି, କହିଲେ ନା ନା, ସେ ଗୋଟେ ବସ୍ତା ରହିକି ମୁଣ୍ଡା ହେଇଯାଇଥିଲା। ତେଣୁକରି ସେ ଖାଲି ସେଇ ଯେ ଗୋଟିଏ କାମ ନୁହଁ, ଯେତେ କାମ ସେ କରିଛନ୍ତି, ସେ ସ୍କୁଲ ହେଉ, ରାସ୍ତାଘାଟ ହେଉ, ଆପଣଙ୍କର ପଞ୍ଚାୟତ, ଯେତେ ବି ଉନ୍ନୟନମୂଳକ କାର୍ଯ୍ୟ ସରକାର ସ୍ତରରେ ଆସିଛି, ସମସ୍ତ କାମ ଅତି ନିମ୍ନମାନ ରହିଛି। ନିଶ୍ଚିତ ବିଡ଼ିଓ ମହାସଂଘକୁ ଯାଇକି ଦାବିପତ୍ର ଦେବୁ, ଏହାର ବିହିତ ମାନେ ଇଏ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ଆମେ ଦାବିପତ୍ର ଜଣାଇବୁ। ସ୍କୁଲ ଭଳି ସ୍ଥାନରେ ଏଭଳି ଦୁର୍ନୀତିକୁ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।